ଜୁଲାଇ 20 ତାରିଖ ଦିନ ଭୁବନେଶ୍ୱର ଗୀତଗୋବିନ୍ଦ ଭବନଠାରେ ଓଡ଼ିଶା ସଂଗ୍ରାମ ନ୍ୟୁଜ୍ ଚ୍ୟାନେଲ ତରଫରୁ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଶ୍ରୀଯୁକ୍ତ ରବି ଦାସ, ମୁଖ୍ୟ ବକ୍ତା ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ରବି ରାୟ, ସୁନନ୍ଦା ବି ମହାପାତ୍ର, ମୀନକେତନ ବେହେରା, କଳାକାର ଶ୍ରୀଯୁକ୍ତ ମିଟୁ ମିଥୁନ, ସରୋଜ ଜେନା, ଓଡ଼ିଶା ସଂଗ୍ରାମ ନ୍ୟୁଜ୍ର ଚିଫ୍ ଏଡିଟର ଲିପୁନ ବସ୍ତିଆ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍ର ରାଜ୍ୟ ଆଡଭାଇଜର ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା, ସୁନ୍ଦରଗଡ଼ ଜିଲ୍ଲାର ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନା ଉତ୍ସବରେ ଯୋଗ ଦେଇଥିଲେ। ଉମାକାନ୍ତ ବେହେରା ମଞ୍ଚ ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ରାଉତରାୟ, ସୁନ୍ଦରଗଡ଼ ଜିଲ୍ଲାର ସାମ୍ବାଦିକ ବିଶ୍ୱଜିତ ନାୟକ, ରଜନୀକାନ୍ତ ରାଉଳ, ଭୁବନେଶ୍ୱର ଦ୍ୱିବେଦୀ, ସୁଧୀର ପାଣିଗ୍ରାହୀ, ଅର୍ଚ୍ଚନା ଦଳେଇ ଓ 30ଟି ଜିଲ୍ଲାରୁ ଆସିଥିବା ସାମ୍ବାଦିକ ସୁବ୍ରତ ମହାନ୍ତି, ଅନ୍ତର୍ଜାମୀ ସୁନା, ଅହମ୍ମଦ ଖାନ, ମକର ହରିଜନ, ଜୟରାମ ହରିଜନ, ପ୍ରତାପ ସେନାପତି, ରାମଚନ୍ଦ୍ର ବେହେରା, ରମାକାନ୍ତ ସାହୁ, ସୁମନ୍ତ ଦାସ, ଉତ୍କଳ କେଶରୀ ପାଲ, ମଦନ ସାହୁ, ସୁନାକାର ସାମଲଙ୍କ ସହିତ ଅନ୍ୟାନ୍ୟ ସମାଜସେବୀ, କବି, ଲେଖକ ଉପସ୍ଥିତ ଥିଲେ। ଗୀତିକାର ଶ୍ରୀଯୁକ୍ତ ସରୋଜ କୁମାର ଜେନା ମଞ୍ଚରେ ଗୀତ ପରିବେଷଣ କରିଥିଲେ। ରାଉରକେଲାର ଓଡ଼ିଶୀ ନୃତ୍ୟ କୁନି କଳାକାର ଅରୁନ୍ଧତୀ ନାୟକଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଞ୍ଚରେ ସାମ୍ବାଦିକମାନଙ୍କୁ ଗୋଟି ଗୋଟି କରି ନିଜର ମନର କଥା କହିଥିଲେ। ଆଗାମୀ ଦିନରେ କିପରି ଓଡ଼ିଶା ସଂଗ୍ରାମ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାର ସବୁ ଜିଲ୍ଲାର ଖବର ସଂଗ୍ରହ କରି ଲୋକଲୋଚନକୁ ଆସିପାରିବ, ସେ ବିଷୟରେ ପ୍ରେରଣା ଦେଇଥିଲେ। ଶେଷରେ ଓଡ଼ିଶା ସଂଗ୍ରାମ ନ୍ୟୁଜ୍ ଚ୍ୟାନେଲ ଷ୍ଟେଟ୍ ଆଡଭାଇଜର ତଥା ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା ସାମ୍ବାଦିକ ବନ୍ଧୁଗଣ କିପରି ଲୋକମାନଙ୍କ ସାଥିରେ ରହି ସତ୍ୟର ଖବର ପ୍ରକାଶ ପାଇବ, ସେ ବିଷୟରେ ସ୍ୱାଗତ ଭାଷଣ ଦେଇ ସଭା ସମାପ୍ତ କରିଥିଲେ। ଏହି ବାର୍ଷିକ ଉତ୍ସବଟି ସମ୍ପୂର୍ଣ୍ଣ କୋଭିଡ କଟକଣାକୁ ଆଖି ଆଗରେ ରଖି କାର୍ଯ୍ୟ କରାଯାଇଥିଲା। ଭୁବନେଶ୍ୱରରୁ ବସନ୍ତ ଜେନାଙ୍କ ସହ ଅର୍ଚ୍ଚନା, ଓଡ଼ିଶା ସଂଗ୍ରାମ ନ୍ୟୁଜ୍। ଉପରକୁ ନେବା, ତା ଅର୍ଥ ନୁହେଁ ଆମେ ସାମ୍ବାଦିକତା ଅର୍ଥ ନୁହେଁ ଆମେ କୋଉଠି ଭ୍ରଷ୍ଟାଚାର, ଦୁର୍ନୀତି ଦେଖି ମୁଣ୍ଡ ପାତି ସହିଦେବା। ଆମେ ସମସ୍ତେ ଏକଜୁଟ ହେବା। ପ୍ରଥମ କର୍ତ୍ତବ୍ୟ ରହୁଛି ସାମ୍ବାଦିକ ମାନଙ୍କର, ମୁଁ କହିବି ଯେ ସମସ୍ତେ ଏକତ୍ରିତ ହେବା ଦରକାର। ବନ୍ଧୁ ସିଏ, ବନ୍ଧୁ ଯିଏ କହେ ଯେ ତୁ ଚାଲ, ତୋର ଯିବାର ନାହିଁ, ମୁଁ ତୋ ହାତ ଧରିକି ଟାଣିକି ନଉଛି, ସେଭଳିଆ ବନ୍ଧୁ ଦରକାର ଲିପୁନ ସାର୍ଙ୍କୁ। ଯଦି ସମସ୍ତେ ସେ ଲିପୁନ ସାର୍ଙ୍କ ପାଇଁ ସେଇ ବନ୍ଧୁ ହେଇକି ରହିବା, ଆଜି ବର୍ଷେ ହେଇଛି, ହୁଏତ କାଲି 25 ବର୍ଷରେ, 50 ବର୍ଷରେ ଆମେ ଏଇଠି ଗୋଲ୍ଡେନ୍ ଜୁବଲି ପାଳନ କରିପାରିବୁ ବୋଲି ଆଶା ମୋର ଏପର୍ଯ୍ୟନ୍ତ ଅଛି। Audio Jungle. Bhubaneswar ଦ୍ୱିବେଦୀ, ତାଙ୍କୁ ଅନୁରୋଧ କରୁଛି, ଭୁବନେଶ୍ୱର ଦ୍ୱିବେଦୀ। Audio Jungle. Audio Jungle. ଏ ଚ୍ୟାନେଲ ପ୍ରତି ମୋର ସମସ୍ତ ସହାୟତା, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ମୋର ରହିବ। କାହିଁକି ଏ ବର୍ତ୍ତମାନ ଏ ଚ୍ୟାନେଲ ହେଉଛି ଶିଶୁ, ମାତ୍ର ଏକ ବର୍ଷ ହୋଇଛି ଏବଂ ତାକୁ କିଭଳି ଭାବରେ 25 ବର୍ଷରୁ 50 ବର୍ଷ କରାଯାଇପାରିବ, ସେଥିପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ, ଓଡ଼ିଶାବାସୀଙ୍କର ସହଯୋଗ କାମନା କରୁଛୁ। ଆପଣମାନେ କହୁଥିଲେ, ମୁଁ ଶୁଣୁଥିଲି, ମାତ୍ର 200 250 ଲୋକ ଦେଖୁଥିଲେ, ବର୍ତ୍ତମାନ 1 ମିଲିୟନ ଲୋକ ଦେଖିଲେଣି। 1 ମିଲିୟନ, ବର୍ତ୍ତମାନ 50 ମିଲିୟନ ଦେଖିବେ ଏବଂ ସାରା ଓଡ଼ିଶା କ'ଣ, ଭାରତ ବର୍ଷରେ ଏ ଚ୍ୟାନେଲ ନାଁ କରୁ, ଏତିକି ମୋର ଆପଣମାନଙ୍କର ନିବେଦନ କରୁଛି। ପ୍ରଥମେ ସଂଗ୍ରାମ ନ୍ୟୁଜ୍ଙ୍କର ପରିବାରକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଦେଉଛି ପ୍ରଥମ ବର୍ଷରେ। ଆଉ ଏଇ ଚ୍ୟାନେଲଟା ଯେଉଁ ପ୍ରକାର ମୁଁ ବି ଦେଖିଛି, ସତ୍ୟତା ଉପରେ ଅଛି, ଆଉ ମଧ୍ୟ ଆକୁ ସତ୍ୟତା ଉପରେ ନେବାକୁ ପଡ଼ିବ। ଭ୍ରଷ୍ଟାଚାରକୁ ମଧ୍ୟ ଆଗକୁ ରଖିକି ଏ ସମାଜକୁ ଦେବାକୁ ପଡ଼ିବ। ଯଦି ଭ୍ରଷ୍ଟାଚାରକୁ ଆମେ ଦେଖେଇ ପାରିବାନି, ଆଉ ଯେଉଁ ସମାଜରେ ଯେଉଁ ପ୍ରକାର ନୀତି ଅଛି, ଯେଉଁ ନୀତିକୁ ଯେଉଁ ସାମ୍ବାଦିକମାନଙ୍କୁ ଯେଉଁଟା ବାନ୍ଧିବା ପାଇଁ ଚେଷ୍ଟା ସରକାର କରୁଛି, ତାକୁ ମଧ୍ୟ ଆପଣମାନେ ନ ଡରିକି ଏଇ ସମାଜକୁ ସବୁ ଜିନିଷକୁ ତାଙ୍କ ପାଖରେ ନିଅନ୍ତୁ। କାହିଁକି ଆପଣ ହିଁ ଗୋଟେ ଜରିଆ ଅଛନ୍ତି। ଏ ସମାଜ ଯଦି ଠିକ୍ ହେବ, ଆପଣଙ୍କର ଜରିଆ ଠିକ୍ ହେବ। କାହିଁକି ଏଇଟା କନେକ୍ସନ୍ ଗୋଟେ ଗୋଟେ ମାନେ ଗୋଟେ ସମାଜ ଆଉ ଆପଣ ଭିତରେ ଗୋଟେ କନେକ୍ସନ୍ ଅଛି, ମଧ୍ୟ ରାଜନେତାଙ୍କର ବି ମଧ୍ୟ କନେକ୍ସନ୍ ଅଛି। ସେଥିପାଇଁ ଆପଣମାନେ ନିର୍ଭୟ ହେଇକରିକି ଏଇ ସଂଗ୍ରାମ ଯେଉଁ ପ୍ରକାର ନାଁ ଅଛି, ତାକୁ ସଂଗ୍ରାମ ହେବ ନିଶ୍ଚିତ ଭାବରେ। ଆଗାମୀ ଦିନରେ ମୁଁ ଭାବୁଛି ଏଇ ଚ୍ୟାନେଲ୍ ନିଶ୍ଚିତ ଭାବରେ ଗୋଟେ ଟିମ୍ ୱାର୍କ କରିକି ଆଗକୁ ବଢ଼ିବ। ଓଡ଼ିଶା ସଂଗ୍ରାମ ନ୍ୟୁଜ୍ ଚ୍ୟାନେଲ୍ର ଏକ ବର୍ଷ ପୂର୍ତ୍ତି ଅବସରରେ ଏଡ଼ିଟୋରିଆଲ୍ ଟିମ୍ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଗାମୀ ଦିନରେ ଏଇ ଚ୍ୟାନେଲ୍ ଆହୁରି ଆଗକୁ ଯାଉ ଏବଂ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ରହୁଛି। ସଂଗ୍ରାମ ନ୍ୟୁଜ୍ ତାର ଫର୍ଷ୍ଟ ଆନିଭର୍ସରୀ, ମାନେ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛି। ଗୋଟାଏ ବର୍ଷ ହେଲା। ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ନାଁ ହେଉଛି ସଂଗ୍ରାମ। ସଂଗ୍ରାମର ଅର୍ଥ ଆପଣମାନେ ଜାଣିପାରୁଥିବେ ଭଲ ଭାବରେ, କାହିଁକି ସଂଗ୍ରାମ କରାଯାଏ। ଆଉ ମୁଁ ଯେତିକି ଦୂର ଦେଖିଛି, ଯାହା ବି ଛୋଟ ଛୋଟ ନ୍ୟୁଜ୍ ଆପଣଙ୍କର ଆସିଛି, ଯାହା ବି ନ୍ୟୁଜ୍ ଆପଣମାନେ କରିଛନ୍ତି, ତା ଭିତରେ ପ୍ରକୃତରେ ସଂଗ୍ରାମ ଅଛି। ସତ୍ୟକୁ ଆଣିବା ପାଇଁ, ସତ ଘଟଣାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ସଂଗ୍ରାମ ଆପଣମାନେ ଜାରି ରଖିଛନ୍ତି, ସେ ଉଦ୍ୟମ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଆମର ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କ ସହିତ ସବୁବେଳେ ରହିବ। ଆଉ ଆଜି ଯେଉଁ ସଂଗ୍ରାମ ନାଁ ଲେଖା ହେଇଛି, ଆସନ୍ତାକାଲି ଯେତେବେଳେ ଆହୁରି ଆପଣମାନେ ଆଗକୁ ବଢ଼ିଯିବେ, ଏଇଟା ଗୋଟେ ମହାସଂଗ୍ରାମର ପରିଣତ ହେଉ। ଓଡ଼ିଶାବାସୀ ଜାଣନ୍ତୁ ଯେ ପ୍ରକୃତରେ ଗୋଟେ ସତ୍ୟ ନ୍ୟୁଜ୍ ସଂଗ୍ରାମ ନ୍ୟୁଜ୍ ଦେଇପାରୁଛି ଆଉ ଲୋକଙ୍କର ମଙ୍ଗଳ ସାଧନ କରିପାରୁଛି। ଧନ୍ୟବାଦ। ବାର୍ଷିକ ଉତ୍ସବ ଓଡ଼ିଶା ସଂଗ୍ରାମ ଠାରେ ପାଳନ କରିଛି। ବହୁତ ସଂଘର୍ଷ ଇଏରେ ବର୍ଷେ ଆଜି ପୁରିଛି। ମୁଁ ଏକ ଏଭଳି ଏକ ଓଡ଼ିଶା ସଂଗ୍ରାମ ନ୍ୟୁଜ୍, ଯିଏକି ସଂଗ୍ରାମ ନାଁ ଦେଇଛି, ଯିଏକି ସଂଗ୍ରାମ ହିଁ ଇଏରେ ଜାରି ରହିବ। ଯିଏକି ଆଜିକାଲିର ମିଡ଼ିଆ ଯେମିତି ସମସ୍ତଙ୍କ ପାଖରେ ବିକ୍ରି ହେଇଯାଉଛନ୍ତି ବା ଇଏ ହେଇଯାଉଛନ୍ତି, ମୁଁ ଜାରି ରଖୁଛି, କୌଣସି ଆମେ କାହାରି ପାଖରେ ବିକ୍ରି ହେବୁନି। ଆମେ ସଦା ସର୍ବଦା ଦୁର୍ନୀତି, ଭ୍ରଷ୍ଟାଚାର ଖବର ପ୍ରସାରଣ କରିବୁ। ଏତିକି କହି ମୁଁ ଆଜି ଓଡ଼ିଶା ସଂଗ୍ରାମ ନ୍ୟୁଜ୍ର ପ୍ରଥମ ବାର୍ଷିକ ଯେଉଁ ଉତ୍ସବ ପାଳନ କରାଯାଇଛି ଭୁବନେଶ୍ୱରର ଗୀତା ଗୋବିନ୍ଦ ଭବନଠାରେ, ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ମୁଖ୍ୟ ଅତିଥି ଆସିଥିଲେ। ସେ ଆମ ଜିଲ୍ଲାର ପ୍ରତ୍ୟେକ ସାମ୍ବାଦିକମାନଙ୍କର କିଛି ନିଜ ମନର କଥା ବଖାଣିଥିଲେ ଏବଂ କେମିତି କ'ଣ କର୍ମ କରିବେ ଏବଂ ସାମ୍ବାଦିକତା କରିବେ, ଖବର ପ୍ରସାରଣ କରିବେ, ସେ ବିଷୟରେ ଗୋଟି ଗୋଟି କରି ରବି ସାର୍ ପ୍ରେରଣା ଦେଇଥିଲେ ଆମ ସାମ୍ବାଦିକମାନଙ୍କୁ। ଆଗାମୀ ଦିନରେ କେମିତି କ'ଣ ଆମର ଚ୍ୟାନେଲର ଡେଭଲପମେଣ୍ଟ ହେବ ଏବଂ ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ସାମ୍ବାଦିକମାନେ କେମିତି ପରିବେଷଣ କରିବେ, ଖବର ପ୍ରସାରଣ କରିବେ, ସେ ବିଷୟରେ ଆମେ ଗୁରୁତ୍ୱ ଏବଂ ଧ୍ୟାନ ଦେଇଛୁ।